କିଛି ସମୟ ପରେ ଟିକାକରଣର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। କମ୍ ଟିକାକରଣ ହୋଇଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହ କରିବେ ବୈଠକ। ଉପସ୍ଥିତ ରହିବେ 40 ଜିଲ୍ଲାର ଜିଲ୍ଲାପାଳ। ଟିକାକରଣକୁ ତ୍ୱରାନ୍ୱିତ କରିବା ନେଇ ମୋଦି କରିବେ ଆଲୋଚନା। କଟକରୁ ପୁଣି ବେଆଇନ ବାଣ ଜବତ। ଗୋପାଳ ସାହିରେ ଚଢ଼ଉ କରି 5 ଲକ୍ଷ ଟଙ୍କାର ବାଣ ଜବତ କଲା ପୁଲିସ। ଜଣେ ଅଟକ। ଦୀପାବଳିରେ କେବଳ ଗ୍ରୀନ କ୍ରାକର ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଦୀପାବଳି ପରେ ଖୋଲିପାରେ ଷଷ୍ଠ ଓ ସପ୍ତମ ଶ୍ରେଣୀ। ରାଜ୍ୟରେ ସ୍କୁଲ ଖୋଲିବା ନେଇ ମନ୍ତ୍ରୀ ସମୀର ଦାସଙ୍କ ପ୍ରତିକ୍ରିୟା। ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବା ଉପରେ ବିଚାର କରାଯାଉଥିବା ମନ୍ତ୍ରୀଙ୍କ ସୂଚନା। ନୂଆବର୍ଷ ଆରମ୍ଭରୁ ଖୋଲି ସାରିଥିବ ସମସ୍ତ କ୍ଲାସ। ବିଜେଡି କର୍ମୀଙ୍କ ଦାଦାଗିରି ଘଟଣା ପ୍ରତିବାଦରେ ବିଜେପି ଓ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ କୁଚିଣ୍ଡା ବନ୍ଦ ପାଳନ। ସେପଟେ ମନ୍ତ୍ରୀ ଟୁକୁନି ସାହୁଙ୍କ କାର୍ଯ୍ୟକ୍ରମକୁ ବିରୋଧ। ମନ୍ତ୍ରୀ ଥିବା ଗେଷ୍ଟ ହାଉସ୍କୁ ଘେରିଲେ ବିରୋଧୀ। ମହଙ୍ଗା ଡବଲ ମର୍ଡର ଘଟଣା 5 ସାକ୍ଷୀଙ୍କ ବୟାନ ରେକର୍ଡ କଲା ପୁଲିସ। ଜାନୁଆରୀ 2ରେ ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କୁ କରାଯାଇଥିଲା ନିର୍ମମ ହତ୍ୟା। ସେପଟେ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ବାଚସ୍ପତିଙ୍କ ପଦ ମର୍ଯ୍ୟାଦାକୁ ସମ୍ମାନ ଦେଲେନି ବିଜେଡି କର୍ମୀ। ଦଳୀୟ କଳି ଭିତରେ ଫସି ରହିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଦଳଠୁ ଉର୍ଦ୍ଧ୍ୱରେ ଥିବା ବାଚସ୍ପତିଙ୍କୁ ଅସମ୍ମାନିତ କରିବାକୁ ପଛାଇଲେନି ଶାସକ ଦଳର କର୍ମୀ। ସ୍କୁଲ ଉଦ୍ଘାଟନ କରିବାକୁ ଯାଇ ଗଞ୍ଜାମ ଟିକରପଡ଼ାରେ ବାଚସ୍ପତି ଓ ସାଂସଦ ହଟହଟା। ଗଜପତିରେ ପୋଲିସ ଗାଡ଼ିରୁ ବିପୁଳ ପରିମାଣର ଶାଗୁଆନ କାଠ ଜବତ। 4 ଯବାନଙ୍କୁ ଅଟକ ରଖିଛି ବନ ବିଭାଗ। ରିଜର୍ଭ ପୋଲିସ ଭ୍ୟାନ୍ରେ ମୂଲ୍ୟବାନ କାଠ ଚାଲାଣ ହୋଇଥିବା ଅଭିଯୋଗ। ଓଡ଼ିଆ ପୁଅ ପ୍ରମୋଦ ଭଗତ ପାଇବେ ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ଆସନ୍ତା 13 ତାରିଖରେ 12 ଜଣ କ୍ରୀଡ଼ାବିତ୍ଙ୍କୁ ମିଳିବ ଖେଳରତ୍ନ ସମ୍ମାନ। ଅନ୍ୟମାନଙ୍କ ମଧ୍ୟରେ ଗୋଲ୍ଡେନ୍ ବୟ ନିରୋଜ ଚୋପ୍ରାଙ୍କ ସହ ରେସ୍ଲର ରବି ଦାହିଆ ସାମିଲ। ଏବଂ ଆବୁଧାବିରେ ଆଫଗାନିସ୍ତାନ ସହ ମହାମୁକାବିଲା। ସେମିଫାଇନାଲ ରେସ୍ରେ ରହିବାକୁ ହେଲେ ଟିମ୍ ଇଣ୍ଡିଆକୁ ବଡ଼ ବିଜୟ ଜରୁରୀ। ପଏଣ୍ଟ ଟେବୁଲ୍ରେ ଦ୍ୱିତୀୟ ସ୍ଥାନରେ ନବୀଙ୍କ ଟିମ୍। କମ୍ବ୍ୟାକ୍ କରିବାକୁ ପୁରା ଜୋର ଲଗାଇବ କୋହଲି ବ୍ରିଗେଡ୍।